ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନବଦମ୍ପତିଙ୍କ ସହିତ ପରିବାରର 6 ଜଣଙ୍କର ମୃତ୍ୟୁ। ଜେନେରେଟର ହୋଇଛି କାଳ, କାରଣ ବିଦ୍ୟୁତ ଚାଲିଯିବାରୁ ଜେନେରେଟର ଲଗାଇ ପୁରା ପରିବାର ଶୋଇଥିଲେ। ଏହି ସମୟରେ ଜେନେରେଟର ଧୂଆଁ ପୁରା କୋଠରୀରେ ଛାଇ ଯାଇଥିଲା, ଫଳରେ 6 ଜଣଙ୍କର ଜୀବନ ଯାଇଥିଲା ବେଳେ ଜଣେ ଗୁରୁତର ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଛିଦିନ ତଳେ ଏକ ପରିବାରର ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ଘଟଣାରେ ବରକନ୍ୟାଙ୍କ ସହ ମଧ୍ୟ ମୃତ୍ୟୁ ଘଟିଛି। ଚନ୍ଦ୍ରପୁର ସହରର ଦୁର୍ଗାପୁରର 3 ନମ୍ବର ୱାର୍ଡରେ ଏହି ଘଟଣା ଘଟିଛି। ମଙ୍ଗଳବାର ରାତିରେ ବିଜୁଳି ଚାଲିଯିବାରୁ ରମେଶ ଲକ୍ଷର ନାମକ ଜଣେ ବ୍ୟକ୍ତିଙ୍କ ପରିବାରର 6 ଜଣ ଜୀବନ ଚାଲିଯାଇଛି। ଗତକାଲି ବର୍ଷା ହୋଇଥିବାରୁ ବିଜୁଳି ଚାଲିଯାଇଥିଲା, ତେଣୁ ପରିବାର ଲୋକେ ଜେନେରେଟର ଲଗାଇ ଶୋଇଥିଲେ। ଜେନେରେଟର ଧୂଆଁ ସମସ୍ତ କୋଠରୀରେ ଖେଳି ଯାଇଥିଲା, ଫଳରେ ନିଦରେ ଶୋଇଥିବାରୁ ଏହା ପରିବାର ଲୋକେ ଜାଣିପାରିନଥିଲେ। ଘଟଣା ଜଣାପଡ଼ିବା ପରେ ଲକ୍ଷର ପରିବାରର ସମସ୍ତ ସଦସ୍ୟକୁ ହସ୍ପିଟାଲ ନିଆଯାଇଥିଲା, ମାତ୍ର ସେଠାରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ଗୁରୁତର ଥାଇ ଚିକିତ୍ସିତ ହେଉଛନ୍ତି। ମୃତକମାନଙ୍କ ମଧ୍ୟରେ ରହିଛନ୍ତି ରମେଶ ଲକ୍ଷର, ଅଜୟ ଲକ୍ଷର, ଲଖନ ଲକ୍ଷର, କୃଷ୍ଣ ଲକ୍ଷର, ପୂଜା ଲକ୍ଷର, ମାଧୁରୀ ଲକ୍ଷର। ଗୁରୁତର ଜଣକ ହେଲେ ଦାସୁ ଲକ୍ଷର। ନିଶ୍ଚିତ ଭାବରେ ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା। ନବଦମ୍ପତିଙ୍କ ସହିତ ପରିବାରରେ 6 ଜଣଙ୍କର ଜୀବନ ଚାଲିଯାଇଛି। ବିଦ୍ୟୁତ ଯେତେବେଳେ ଚାଲିଯାଇଥିଲା ଲଗାଯାଇଥିଲା ଜେନେରେଟର, କିନ୍ତୁ ଜେନେରେଟର ଧୂଆଁରେ ହିଁ ଏମିତି ହିଁ ଅଘଟଣ ଘଟିଯାଇଛି, ଯାହା ଯେଉଁ ଶୋଇଥିଲା ଅବସ୍ଥାରେ ଘଟଣା ଘଟିଛି। ବର୍ଷା ବହୁତ ଜୋରରେ ହୋଇଥିଲା, ଲାଇଟ୍ ପଳାଇ ଯାଇଥିଲା, ଜେନେରେଟର ଦେଇକି ଶୋଇଥିଲେ। କିଛିଦିନ ତଳେ ନୂଆ ବାହା ହୋଇଥିଲେ, ଯେଉଁ ଆପଣ ପିକ୍ଚର ବର୍ତ୍ତମାନ ଦେଖିପାରୁଥିବେ, ବରବଧୂକୁ ଦେଖିପାରୁଥିବେ, ନବଦମ୍ପତି ଦେଖିପାରୁଥିବେ, ତ ତାଙ୍କର ବରକନ୍ୟାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି, ଯାହା ବର୍ତ୍ତମାନ ପୁରା ଘଟଣାଟି ମହାରାଷ୍ଟ୍ର ଚନ୍ଦ୍ରପୁର ନିକଟ ଯେଉଁ ଦୁର୍ଗାପୁରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାରରେ 6 ଜଣଙ୍କର ମୃତ୍ୟୁ ଘଟିଛି, ତା ସହିତ ନବଦମ୍ପତି ହିଁ ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ଚକ୍ ଦ୍ୱାରା। ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ବି କୌଣସି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସତର୍କ ହୋଇକି କରନ୍ତୁ, କାରଣ ବହୁତ ଟାଇମ୍ରେ ଏମିତି ଦୁର୍ଘଟଣା ଘଟିଯାଇଥାଏ ଯାହା ବହୁତ କିଛି ଦୁଃଖ ଦେଇଥାଏ ଆମ ସମସ୍ତଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ମିଳିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।